ଭଗବାନ ଶ୍ରୀ ମହାଦେବଙ୍କର ଅତି ପ୍ରିୟ ହେଉଛନ୍ତି ନନ୍ଦୀ। ଶିବ ମହାପୁରାଣରେ ଭଗବାନ ଶିବ କହିଛନ୍ତି, ହେ ନନ୍ଦୀ, ତୁମର ଆଉ ମୋ ଭିତରେ କୌଣସି ଭେଦ ନାହିଁ। ଯିଏ ତୁମର ସେବା ଆଉ ପୂଜା କରିବ, ତାକୁ ମୋ ସେବା ବା ପୂଜା କରିବା ପରି ଫଳପ୍ରାପ୍ତି ହେବ। ନନ୍ଦୀକୁ ତ ଆମେ ଆଖପାଖରେ ବା ରାସ୍ତା କଡ଼ରେ, ଗଳି କନ୍ଦିରେ ଯେତେବେଳେ ଦୁର୍ଘଟଣା ହେଉଛି, ଦେଖିକି ମୁହଁ ବୁଲାଇ ଚାଲି ଯାଇଥାନ୍ତି। ଗୋମାତାକୁ ତ ଲୋକେ କେବଳ ଦୁଗ୍ଧ ଦେବା ସମୟରେ ହିଁ ଘରକୁ ଆଣନ୍ତି, ନଚେତ୍ ବାହାରେ ଛାଡ଼ି ଦିଅନ୍ତି। କିନ୍ତୁ ନନ୍ଦୀକୁ ତ ଜନ୍ମ ହେବା ପରେ ହିଁ ବାହାରେ ଛାଡ଼ି ଦିଅନ୍ତି। କେତେବେଳେ ଗାଡ଼ି ମାଡ଼ ଖାଇ ତା ଗୋଡ଼ ଭାଙ୍ଗିଯାଏ ତ କେତେବେଳେ ରାସ୍ତା ଦୁର୍ଘଟଣାରେ ଛଟପଟ ହୋଇ ଜୀବନ ହାରିଦିଏ। ଭୋକ ବିକଳରେ କେତେବେଳେ ଆଖପାଖରେ ଥିବା ଅଳିଆ ଗଦାରୁ ନିଜର ଭୋକ ମେଣ୍ଟାଇବା ପାଇଁ ପଲିଥିନ୍ ଖାଇ ନିଜର ଦୃଷ୍ଟି ଶକ୍ତି ହରାଇ ଧୀରେ ଧୀରେ ମୃତ୍ୟୁର ବାଟକୁ ଚାଲିଯାଏ। ଗୋବଂଶଙ୍କ ଏହି ଦୁର୍ଘଟଣା ପାଇଁ ଆମେ ଆମ ଗୋ ସେବା ଶିବିରରେ ସେମାନଙ୍କ ସେବା ଓ ଚିକିତ୍ସା କରାଇଥାଉ। ସତରେ ଥରେ ଭାବିଲେ, ମନ୍ଦିର ଭିତରେ ଥିବା ପଥର ବୃଷଭକୁ ଆମେ ପୂଜା କରିଥାନ୍ତି, କିନ୍ତୁ ପ୍ରକୃତରେ ଜୀବିତ ନନ୍ଦୀକୁ ସେବା କରିବା ଆମର କ'ଣ କର୍ତ୍ତବ୍ୟ ନୁହେଁ? ଆସନ୍ତୁ, ହୃଦୟରୁ ଜଟଣୀ ଗୋ ସେବା ଶିବିରକୁ ଆସି ଗୋବଂଶଙ୍କ ସେବା କରନ୍ତୁ। ଜଟଣୀ ଗୋ ସେବା ଶିବିର, ଶ୍ରୀରାମ ଭବନ, ଲକ୍ଷ୍ମୀନାରାୟଣ ମନ୍ଦିର ପାଖ, ବାଲିଛକ ସାହି, ଜଟଣୀ। ଆମର ଜରୁରୀକାଳୀନ ନମ୍ବର 06743134778। ଆସନ୍ତୁ, ନିଜ ଇଚ୍ଛାରେ ସେବା କରନ୍ତୁ।